ଜଗନ୍ନାଥଙ୍କୁ ଅସମ୍ମାନ ଘଟଣା। କାନ ଧରି କ୍ଷମା ମାଗିଲେ ଟେଣ୍ଟ ହାଉସ୍ ମାଲିକ ଏବଂ କର୍ମଚାରୀ। ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତିକୁ ଟେଣ୍ଟ ହାଉସ୍ କର୍ମଚାରୀମାନେ ଆଜି ଏକ ପିକଅପ୍ ଭ୍ୟାନ୍ରେ ପଛପଟେ ବୋହି ନଥିବାର ଭିଡ଼ିଓ ଖୁବ୍ ଭାଇରାଲ ହୋଇଥିଲା। ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତିକୁ ବାଉଁଶ ଏବଂ କାଠ ବୋଝେଇ ପିକଅପ୍ ଭ୍ୟାନ୍ରେ ଅସମ୍ମାନଜନକ ଢଙ୍ଗରେ ଲଦି ନେବାର ଭିଡ଼ିଓ ଭାଇରାଲ ହେବା ପରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଆଜି ସମ୍ପୃକ୍ତ ଟେଣ୍ଟ ହାଉସ୍ ମାଲିକ ଏବଂ କର୍ମଚାରୀମାନେ କ୍ଷମା ମାଗିଛନ୍ତି। ସେମାନେ ଜୋଳେଶ୍ୱରସ୍ଥିତ ଜଗନ୍ନାଥ ମନ୍ଦିରକୁ ଯାଇ କ୍ଷମା ମାଗିଛନ୍ତି। ଟେଣ୍ଟ ହାଉସ୍ କର୍ମଚାରୀମାନେ ମନ୍ଦିରରେ କାନ ଧରି ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିଥିବାର ଦେଖିବାକୁ ମିଳିଛି। ଟେଣ୍ଟ ହାଉସ୍ର ମାଲିକ ଗୌତମ ପ୍ରଧାନ କହିଛନ୍ତି ଯେ ମୋ ଅନୁପସ୍ଥିତିରେ କର୍ମଚାରୀମାନେ ଏପରି ଭୁଲ କରିଦେଇଛନ୍ତି, ସେଥିପାଇଁ ମୁଁ ପଶ୍ଚାତ୍ତାପ କରୁଛି। ମୁଁ ଆଜି ଉପବାସ ରହି ଏଠାରେ ଠାକୁରଙ୍କୁ କ୍ଷମା ପ୍ରାର୍ଥନା ମଧ୍ୟ କରିଛି। ଏହି ଘଟଣା ପାଇଁ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଯେଉଁ କଷ୍ଟ ହୋଇଛି, ସେଥିପାଇଁ ମୁଁ ସେମାନଙ୍କୁ ବି କ୍ଷମା ପ୍ରାର୍ଥନା କରୁଛି ବୋଲି ସେ କହିଛନ୍ତି। ଆଉ ଏଥିସହିତ ଭବିଷ୍ୟତରେ ମୋ ଦ୍ୱାରା କି ମୋ କର୍ମଚାରୀଙ୍କ ଦ୍ୱାରା ଆଉ ଏପରି ଭୁଲ ହେବ ନାହିଁ ବୋଲି ସେ କ୍ଷମା ପ୍ରାର୍ଥନା କରିଛନ୍ତି।